ରୋହିତ ଶର୍ମାଙ୍କୁ ଛୁଟି ସବୁ ଫର୍ମାରେ ଅଲଗା ଟିମ୍। ଗତ 9 ବର୍ଷ ହେବ ଆଇସିସି ଟ୍ରଫିର ଅପେକ୍ଷାରେ ଥିବା ଟିମ୍ ଇଣ୍ଡିଆରେ ଏବେ ନୂଆ ଓ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନୂଆ ବର୍ଷ ଅର୍ଥାତ୍ 2023 ପାଖରେ ଆସୁଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହୋଇପାରେ। ବିସିସିଆଇ ଏବେ ପ୍ରତି ଫର୍ମାଟ୍ ପାଇଁ ଅଲଗା ଭାବରେ ପ୍ଲାନ୍ କରିବା ଉପରେ କାମ କରୁଛି। ଏଥିପାଇଁ ପ୍ରତି ଫର୍ମାଟ୍ରେ ଏକ ଅଲଗା ଟିମ୍ ହେବ, ଅଲଗା ଲିଡର ହେବ ଏବଂ ରଣନୀତି ମଧ୍ୟ ଅଲଗା ରହିବ। ଏକ ରିପୋର୍ଟ ଅନୁସାରେ ନୂଆ ବର୍ଷ ଆଖପାଖରେ ଟିମ୍ ଇଣ୍ଡିଆକୁ ନୂତନ ସିଲେକ୍ସନ୍ କମିଟି ମିଳିପାରେ। ଏହାପରେ ନୂଆ ସିଲେକ୍ସନ୍ କମିଟିର ଦାୟିତ୍ୱ ହେବ ସେ ସବୁ ଫର୍ମାଟ୍ ପାଇଁ ଟିମ୍ ଇଣ୍ଡିଆକୁ ନୂଆ ଭାବରେ ପ୍ରସ୍ତୁତ କରୁ। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ରିପୋର୍ଟ ଅନୁସାରେ ବିସିସିଆଇ ପ୍ରତି ଫର୍ମାଟ୍ରେ ଅଲଗା କ୍ୟାପ୍ଟେନ୍କୁ ନେଇ ବୋର୍ଡ ତିଆରି କରିସାରିଛି। ଏହା ସହିତ ସବୁ ଫର୍ମାଟ୍ରେ ଏକ ଅଲଗା ଯୋଜନା କିମ୍ବା ପ୍ରସ୍ତୁତ ହେବ। ପୂର୍ବରୁ ମଧ୍ୟ ଏଭଳି ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ଯଥାଶୀଘ୍ର ଟି20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇପାରେ ଏବଂ ରୋହିତ ଶର୍ମା ଏବେ ଟିମ୍ ଇଣ୍ଡିଆର ପ୍ରତି ଫର୍ମାଟ୍ରେ ରେଗୁଲାର କ୍ୟାପ୍ଟେନ୍ ଅଛନ୍ତି। କିନ୍ତୁ ଫିଟନେସ୍ ଏବଂ ୱେଲ୍ଲୋଡ୍ ମ୍ୟାନେଜମେଣ୍ଟ କାରଣରୁ ସେ ମଧ୍ୟ ଲଗାତାର ବ୍ରେକ୍ ନେଉଛନ୍ତି। ଏହାରି ଭିତରେ ତାଙ୍କୁ ଆଘାତ ମଧ୍ୟ ଲାଗିଛି। ଏଭଳି ସ୍ଥିତିରେ ସେ ନୂତନ କିମ୍ବା ନୂଆ ସିଲେକ୍ସନ୍ କମିଟି ଆସିବା ମାତ୍ରେ ରୋହିତ ଶର୍ମାଙ୍କ ଭୂମିକା ମଧ୍ୟ ସ୍ପଷ୍ଟ କରାଯାଉ।